ଜୟ ଜଗନ୍ନାଥ। ଯଦି ଆପଣଙ୍କର ଏଇ ଲିଷ୍ଟରେ ନାଁ ଅଛି, ତାହେଲେ ଆଉ ମିଳିବନି ସୁଭଦ୍ରା ଯୋଜନା ଟଙ୍କା। କେମିତି ଆପଣମାନେ ଜାଣିବେ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ? ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ସୁଭଦ୍ରା ଯୋଜନାର ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ। ଆପଣ ସୁଭଦ୍ରା ପୋର୍ଟାଲକୁ ଆସିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଲେଖା ହେଇଯାଇଛି ବ୍ୟାଙ୍କ ଏସି। ଗୋଟେ କ୍ରସ୍ ଚିହ୍ନରେ ପଡ଼ିଛି ଲାଷ୍ଟରେ, ଦେଖିବେ ତଳକୁ। ତାହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ, NPCI ଲିଷ୍ଟର ତାଲିକା। ଦେଖନ୍ତୁ, ଏଠି ଆପଣଙ୍କର ଜିଲ୍ଲାକୁ ଆପଣ ସିଲେକ୍ଟ କରିବେ। ଆପଣ କେଉଁ ଜିଲ୍ଲାରେ ରହୁଛନ୍ତି, ସେଇ ଜିଲ୍ଲାକୁ ଆପଣ ଏଠି ସିଲେକ୍ଟ କରିବେ। ଜିଲ୍ଲାକୁ ସିଲେକ୍ଟ କଲା ପରେ ନେକ୍ସଟ ଅଛି କ'ଣ? ଆପଣଙ୍କର ବ୍ଲକ। ଆପଣଙ୍କର କେଉଁ ବ୍ଲକରେ ଆପଣ, ସେ ବ୍ଲକକୁ ମଧ୍ୟ ଏଠି ସିଲେକ୍ଟ କରିବେ। ବ୍ଲକକୁ ସିଲେକ୍ଟ କଲା ପରେ ନେକ୍ସଟ ଆପଣ କ'ଣ ସିଲେକ୍ଟ କରିବେ? ଜିପି, ଆପଣଙ୍କ ପଞ୍ଚାୟତ। ଆପଣଙ୍କ ପଞ୍ଚାୟତକୁ ଏଠି ସିଲେକ୍ଟ କରିବେ। ପଞ୍ଚାୟତ ସିଲେକ୍ଟ କଲା ପରେ ଦେଖନ୍ତୁ, ଲେଖା ହେଇଛି ସାଇଡ଼ରେ, ତାହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଗୋଟେ ଅପସନ୍ ପଳେଇ ଆସିବ PDF। ତଳକୁ ଦେଖନ୍ତୁ, ଗୋଟେ ଅପସନ୍ ପଳେଇ ଆସିଥିବ କ'ଣ? PDFର ଗୋଟିଏ ଅପସନ୍ ପଳେଇ ଆସିଥିବ। ସେ PDFକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଫାଇଲ୍ ଡାଉନଲୋଡ଼୍ ହେବ। ସେଇ ଡାଉନଲୋଡ଼୍ ଫାଇଲ୍କୁ ଆପଣ କ୍ଲିକ୍ କରିବେ। ଏଇଟା ଚେକ୍ କରିନେବେ ଯେ ଆପଣଙ୍କର ଏଇ ଲିଷ୍ଟରେ ନାଁ ଅଛି କି ନାହିଁ। ଯଦିଓ ଆପଣଙ୍କର ଏଇ ଲିଷ୍ଟରେ ନାଁ ଥାଏ, ତାହେଲେ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। କାହିଁକି ନା ଏଇ ଲିଷ୍ଟରେ ଯାହାର ବି ନାଁ ଅଛି, ସେମାନଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ। ସେଥିପାଇଁ ମୁଁ କହୁଛି, ଆପଣମାନେ ଯାଇକି ଚେକ୍ କରିନିଅନ୍ତୁ ଥରେ।